ଗତ ବର୍ଷର ଦେୟମୁକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଫଳତାକୁ ଆଧାର କରି ଚଳିତ ବର୍ଷ ମଧ୍ୟ ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ପାଇଁ ଦେୟମୁକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାନ୍ୟବର ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପୃଷ୍ଠପୋଷକତାରେ ହାତକୁ ନିଆଯାଇଛି। ଛାତ୍ରଛାତ୍ରୀ ଅଭିଭାବକଙ୍କ ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିଛନ୍ତି। ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷାରେ କଳାହାଣ୍ଡି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କର ଅଧିକ ଅଂଶଗ୍ରହଣ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ଏହି ପଦକ୍ଷେପ ନିଆଯାଇଛି ବୋଲି ସେ କହିଥିଲେ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଶେଷଜ୍ଞ ଶିକ୍ଷକଙ୍କ ଦ୍ୱାରା ମାଗଣା ପ୍ରଶିକ୍ଷଣ ଦେବା ସହ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ଏହି ଉଦ୍ଘାଟନ ସଭାର ମଞ୍ଚସୀନ ଅତିଥିମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର, ଆଇନଜୀବୀ ହରିଜିନ୍ଦର ସିଂ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ସଭାପତି ଅବିନାଶ ଠାକୁର, ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ଯୁବନେତା ମଣ୍ଟୁ ନାୟକ, ରାଜୀବ ଲୋଚନ ଶତପଥୀ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ରବି ପ୍ରସାଦ କାରୁଣଗୋ, ରବୀନ୍ଦ୍ର ପଟ୍ଟନାୟକ, ନାରଳ ସାହୁ, ସୁଶାନ୍ତ ପଣ୍ଡା, ସୁରେନ୍ଦ୍ର ପଟ୍ଟନାୟକ, କାଳୀପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ଥିଲେ। ମୋ ନାଁ ସୁଶାନ୍ତ କୁମାର ପଣ୍ଡା, ଦେବପୁର ହାଇସ୍କୁଲରେ ମୁଁ ଫିଜିକାଲ ଏଜୁକେସନ ଟିଚର ଅଛି। ଆଜିଠୁ ଆମର ଆରମ୍ଭ ହେଲା। ଯେଉଁ ପିଲାମାନେ ସୈନିକ ସ୍କୁଲରେ ଏଣ୍ଟ୍ରାନ୍ସ ଦେବେ ସେମାନଙ୍କର କୋଚିଂ ଆଜିଠୁ ଆରମ୍ଭ ହେଉଛି। ଆଉ ଆମର ଏଇ ଅର୍ଗାନାଇଜ୍ କରିଛନ୍ତି ମନ୍ତ୍ରୀ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆଉ ତାଙ୍କର ତତ୍ତ୍ୱାବଧାନରେ ଆଉ ଗତଥର ହେଇଥିଲା। ଆମର ପ୍ରାୟ 22 ପିଲା ଏଠି କୋଚିଂ କରିଥିଲୁ। 22 ଭିତରୁ 11 ପିଲା ସେମାନେ ସିଲେକ୍ସନ୍ ହେଇଥିଲେ। ବର୍ତ୍ତମାନ 2 ପିଲା ସେମାନେ ଆଡ଼ମିସନ୍ କଲେ, ଆଉ ଅନ୍ୟ ପିଲାମାନେ ରିଟିନ୍ରେ ସେମାନେ 11 କ୍ୱାଲିଫାଏ କରିଥିଲେ। ଆଉ ସେଇ ଭିତ୍ତିକୁ ନେଇକରି ଏ ବର୍ଷ ମଧ୍ୟ ପୁଣି ଗୋଟେ ପ୍ରୟାସ ଚାଲିଲା। ଆଉ ପୁଣି ଥରେ ଆମେ ଏଇ ସୈନିକ ସ୍କୁଲର କୋଚିଂ ଆଜିଠୁ ଆରମ୍ଭ ହେବ 4 ପର୍ଯ୍ୟନ୍ତ। ଆଉ ପିଲାମାନେ ଏଠାରେ ନିଃଶୁଳ୍କ ଭାବରେ କୌଣସି ଅର୍ଥ ନ ଦେଇ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ସେମାନେ ତାଙ୍କର କୋଚିଂ ଭଲ ଭାବରେ ଏଠି ପାଇପାରିବେ। ବର୍ତ୍ତମାନ ଦିନରେ ଯଦି ଆମର ଏଇଟା ସୈନିକ ସ୍କୁଲଟା ଅଲ୍ ଇଣ୍ଡିଆ ବେସିସ୍ର, ଆଉ ଗୋଟେ ପିଲା ଯଦି ସୈନିକ ସ୍କୁଲରେ ପାଇଗଲା ସେ ନିଶ୍ଚୟ ବହୁତ ଆଗକୁ ଯାଇପାରିବ। ଆଉ ସୈନିକ ସ୍କୁଲରେ ଯେଉଁ ପିଲା ପଢ଼େ ସେ ନିଶ୍ଚୟ ଦିନେ ନା ଦିନେ ଗୋଟେ IAS ଅଫିସର ହେବାଟା ଗ୍ୟାରେଣ୍ଟି। ଆଉ ସୈନିକ ସ୍କୁଲରେ ପାଇବା ଆମ କଳାହାଣ୍ଡି ପିଲା ପାଇଁ ବହୁତ କଷ୍ଟ, ତେଣୁକରି ଚେଷ୍ଟା କରାଯାଉଛି ଯେ ଏଠି କେମିତି ପିଲାମାନେ ସୈନିକ ସ୍କୁଲରେ ପାଇବା ପାଇଁ ଅଲ୍ ଇଣ୍ଡିଆ ବେସିସ୍ର ଏଇଟା ଶହ ଶହ ପିଲା ଏଠି ହଜାର ହଜାର ପିଲା ଏଣ୍ଟ୍ରାନ୍ସ ଦିଅନ୍ତି, କିନ୍ତୁ ସୈନିକ ସ୍କୁଲରେ ଯେ ବହୁତ ପରିଶ୍ରମ କଲେ ହିଁ ଆଉ ତାର ଯଦି ଭାଗ୍ୟ ସାଥ ଦିଏ ତାହେଲେ ସେ ପାଇପାରିବ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN News।